ଆମେ କୃଷକ ମୋର୍ଚ୍ଚା ରାଜ୍ୟ ପ୍ରତିନିଧି ମଣ୍ଡଳ ତଥା ଜିଲ୍ଲାର ପଦାଧିକାରୀମାନେ ଆସିଛୁ। ବିଶେଷ କରି ଯେଉଁ ମଣ୍ଡି 8 ତାରିଖ ଖୋଲିବ ବୋଲି ଚାଷୀମାନଙ୍କ କତି ମେସେଜ ଯାଇଛି ଯେ ନିଜ ନିଜ ଧାନ ପାଖ ମଣ୍ଡିରେ ଆଣିକି 8, 9, 10 ଏମିତି ସବୁ ମେସେଜ ଆସିଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କଟକ ଜିଲ୍ଲାରେ ମଣ୍ଡି ଖୋଲିଲା ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ସିଓ ସଭା ମାଧ୍ୟମରେ ଦେବୁ ଏବଂ ଆଲୋଚନା କରିବୁ କ'ଣ ପାଇଁ ମଣ୍ଡି ଖୋଲୁନାହିଁ, ଯାହାଫଳରେ ଛୋଟ ଛୋଟ ଚାଷୀ ଏ ବର୍ଷ ଯେଉଁ ଅଦିନିଆ ବର୍ଷା ହେଲା ଧାନ ଅମଳ କରିବାରେ ପାଖାପାଖି 2-3 ଗୁଣା ଖର୍ଚ୍ଚ ହୋଇଛି ଏବଂ ଧାର ଉଧାର କରି ଖର୍ଚ୍ଚ କରିଛନ୍ତି। ମଣ୍ଡି ନ ଖୋଲିବା ଦ୍ୱାରା ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି ଏବଂ ବହୁତ କମ୍ ରେଟ୍ରେ ଯେଉଁଠି 1940 ଟଙ୍କା ସରକାରୀ ରେଟ୍ରେ ଦେବା କଥା ସେଠି କିଣା 1100-1200 ବହୁତ ବେଶୀରେ 1300 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ ଜିଲ୍ଲାପାଳଙ୍କ ପାଖରେ ତୁରନ୍ତ ମଣ୍ଡି ଖୋଲାଯାଉ।